रथ प्रस्तुत पथवि प्रस्तुत अपेक्षा केवल महाभाव आगमनको रत्नबेदी छाडी नव दिनात्मक जात्रा जन्म को विजय गरे चतुर्धाविग्रह विना भक्तले महाप्रभु नवजौवन ओ नेत्रोत्सव पर आज उभा उभाजात्रा अर्थात महाप्रभु जात्राप्रस्तुत प्रस्तुत रथक रथ रथ नन्दीघोष तर्पदलन ताध्वज महाप्रभुामलको अपेक्षा गरिरह শ্ৰীমন্দিৰে সকলো ধূপ সৰ্বপৰা ৰথ কলা আজ্ঞামা বিজয়ী কৰাভু আদেশ মুক সিংহৰে পহবে তিনি ৰথ সেইবাবে শৃংখলিত ৰথযাত্ৰা ত্ৰিস্তৰীয় সুৰক্ষা আৱলৰে ৰীক্ষেত্ৰ জলস্থ আকাশ পথৰে সুৰক্ষা ব্যৱস্থা কড়াকৈ কৰাবু বাৰটি জোন আৰু বৰদাণ্ডক চাৰিটি জোনে বিভক্ত প্ৰায় পঞ্চ প্লাটন ফ'ৰ্চ মুতায়ন হেৰি দহজণ অতিৰিক্ত এছপি একত্ৰিছ ডি এছপি ଚଉଷଠି ଇନ୍ସପେକ୍ଟର ଦୁଇଶହ ବାଇଶ ଏସ୍ଆଇ ଏବଂ ଏସ୍ଆଇ ଏବେ ମୁତୟନ ପୁରୀ ପାଇଁ ସବୁ ପ୍ରବେଶ ପଥ ସିଲ୍ ହେବ ସିସିଟିଭି ନଜରରେ ରହିବ ପୁରୀ ସହର ଆଜି ରାତି ଆଠଟା ଆଠଟାରୁ ଆଜି ରାତି ଆଠଟାରୁ ତେର ତାରିଖ ରାତି ଆଠଟା ଯାଏଁ କର୍ଫ୍ୟୁ ଲାଗି ରହିବ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା ସନ୍ତୋଷ ଯଦିଓ ବିନା ଭକ୍ତରେ ଏଥର ଚଳିତ ବର୍ଷ ମାନେ ଗତବର୍ଷ ପରି ଚଳିତ ବର୍ଷ ବି ରଥଯାତ୍ରା ଅନୁଷ୍ଠିତ ହେବ କିନ୍ତୁ ପୁରୀ ସହର ଏକଦମ ସ୍କାନରେ ରହିଛି ପୋଲିସ ଅଫିସର ନିୟୋଜିତ ହୋଇଛନ୍ତି ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏପଟେ ଆଜ୍ଞାମେଳ ବିଜେକୁ ମଧ୍ୟ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଆପଣ କ'ଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ମାଲ କେମିତି ଦେଖୁଛନ୍ତି দেখুন নিশ্চিতভাবে নিড়িমা রথ প্রস্তুত পথই প্রস্তুত কিনা কাড়িয়ার আগমনকি যেতব বড়দাণ্ট হসুছি সেতবে ভক্ত কাঁদুছি আমি আপনার সিধা সব শ্রীমন্দির সামনার দৃশ্য দেখা চাইবু ইয়ে হচ্ছে তাজা চিত্র যে ଭକ୍ତମାନେ ଯେହେତୁ କର୍ଫ୍ୟୁ ଲାଗିବାର ଅଛି ସେଥିପାଇଁ ଆଗୁଆ ସମସ୍ତେ ଆସୁଛନ୍ତି ପତିତ ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ଦିନକ ପରେ ଯେହେତୁ ରଥଯାତ୍ରା ଅଛି ଆଜି ଆଜ୍ଞା ଆମେ ବିଜେ ନେଇ ଆଜି ନୀତିକାନ୍ତି ଅଛି ଏବଂ ଅନ୍ୟାନ୍ୟ ନୀତିକାନ୍ତି ସକାଳ ଧୂପ ଏବଂ ଅନ୍ୟାନ୍ୟ ନୀତି ମଧ୍ୟ ସରିଗଲାଣି ଏବଂ ସବୁଠୁ ବଡ଼ କଥା ହେଉଛି ପୁରୀବାସୀଙ୍କ ପାଇଁ ଏଥର ଖଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି କାହିଁକିନା ଆପଣ ଯେମିତି କହିଲେ ଯେ ପୁରୀ ସହିତ ପୁରା ପୁରୀ ସହରକୁ ପୁରା ପୁରୀ ସହରକୁ ଆପଣ ଦେଖୁଥିବେ ଯେ ଚାରିଆଡ଼େ ପୋଲିସ୍ ଫୋର୍ସ ଅଛନ୍ତି କାହିଁକିନା ଆଉ କିଛି ସମୟର ଅପେକ୍ଷା କର୍ଫ୍ୟୁ ଲାଗିବ ଏବଂ ୱାନ୍ ଫୋର୍ଟି ଫୋର୍ ଜାରି ହେବ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଫିସ୍ ସାମ୍ନାରେ ଆପଣ ଦେଖୁଥିବେ ତିନି ରଥ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇଯାଇଛନ୍ତି ଏବଂ ଭାଇ ଭଉଣୀଙ୍କୁ ଅପେକ୍ଷା କରିଛନ୍ତି ରଥ ଏବଂ ଆଜି କପଡ଼ା କାମ ପୁରା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି ଏବଂ ଯଦି ଆମେ କହିବା ପୁରା ରଥ କାମ ପୂରା ସରିଯାଇଛି ଏବଂ କେବଳ ଆଜ୍ଞାମାଳ ବିଜୟକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଆଉ କିଛି ସମୟ ପରେ ମଧ୍ୟ ବଡ଼ ଧରଣର ବୈଠକ ହେବ ସୁରକ୍ଷାକୁ ନେଇ ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି ଶ୍ରୀମନ୍ଦିର ପ୍ରଶାସନ ता सहित पुी प्रशासन ए रथयात्राको सुपरिचालना जो स्वतंत्र कमिटी एक बैठक बस्यो स्थान कोही स्थानले के अफिसर रहे भरिचालना वान फोर्टी फोर जारी कभमर्च रा पेट्रोलिङ सबुठु बड कथा नीमा पुरी र सबु प्रवेश प्रस्थान पथको सल् गर अर्थात् आपि भाँदै पुरी सहर भरको आसि तरा असंभव काहीँक पूरा प्रवेश प्रस्ता को ସବୁଠି ବ୍ଲକ୍ କରିଦିଆ ହେଇଛି ଆଉ ସବୁଠୁ ବଡ଼ କଥା ହେଉଛି ପୁରୀର ଗଳି କନ୍ଦି ଅର୍ଥାତ ପୁରୀ ବଡ଼ଦାଣ୍ଡକୁ ଲାଗିଥିବାକୁ ଯେଉଁ ରାସ୍ତା ଅଛି সেটি মধ্য ল করা আপনার দেখুবেন যে আজ মহাপ্রভুক যেহেতু কিছু দিন ধর ভক্ত মানে দর্শন করে পার না কেবল ভক্ত নুতি যে পুরী বাসিন্দা মধ্য আজ ভক্ত যে দর্শন রু বঞ্চিত রাখছেন এবং সে আজ এক প্রকার পতিত পাবন দর্শন করা পরে সমস্তে ফে যাচ্ছেন কিনা আসনকাল ওয়ান ফোর্টি ফোর ধারা ধারা লাগু হবার জারি হব শহে চৌরা ধারা জারি হব এবং ভিতরে কড়া সুরক্ষা বড় ভিতরে পুরা পুরী শহর বর্তমান ତିନି ଦିନ ପର୍ଯ୍ୟନ୍ତ ରହିବ ଏବଂ ସବୁଠୁ ଯାହା ବଡ଼ଦାଣ୍ଡରେ କିଭଳି ଭାବରେ ସମସ୍ତ ଲାଇନ୍କୁ ଖାଲି କରିଦିଆଯିବ ଏବଂ ରଥଯାତ୍ରା ପୂର୍ବଦିନ ଅର୍ଥାତ୍ ଗତକାଲିକୁ ଆଠଟାରୁ ଏବଂ ତେର ତାରିଖ ଆଠଟା ପର୍ଯ୍ୟନ୍ତ ଯେହେତୁ କର୍ଫ୍ୟୁ ଘୋଷଣା କରାଯାଇଛି ଏବଂ ବିଶେଷ ଭାବରେ ଏଥର ଯେଉଁ ଆକାଶପଥ ଜଳପଥ ସ୍ଥଳପଥର ସୁରକ୍ଷା କଥା କୁହାଯାଉଥିଲା ଏଥର ନୂଆ ନିଷ୍ପତ୍ତି ହୋଇଛି କୌଣସି ରଥଯାତ୍ରାରେ ଅର୍ଥାତ୍ କରୋନା କଟକଣା ଯେବେ ଥିଲା କେବେ ଛାତ ଉପରେ ପୋଲିସ ବାହିନୀ ମୁତୟନ ହୋଇନଥାନ୍ତି ଅର୍ଥାତ୍ ପୁରୀ ବାସିନ୍ଦା ମଧ୍ୟ ଛାତ ଉପରୁ ଥାଇ ରଥଯାତ୍ରା ଦେଖିବାର ସୁଯୋଗ ଟିକିଏ ଟିକିଏ ପାଇଥାନ୍ତି କିନ୍ତୁ ଏଥର ତାହା ବି ଅସମ୍ଭବ ହୋଇପଡ଼ିବ କାହିଁକିନା ରଥଯାତ୍ରାକୁ ଦେଖାଯାଉଥିବା ଅର୍ଥାତ୍ ରଥ ଯେତେ ଯାଏ ଦେଖାଯିବ ଯେତେ ଯେଉଁ ଜାଗାରେ ଛାତ ଅଛି ସେ ସବୁ ଜାଗାରେ ସୁରକ୍ଷା ବାହିନୀ ମୁତୟନ ହେବେ ଏବଂ ପ୍ରତ୍ୟେକ ଘର ପ୍ରତ୍ୟେକ କୋଠା ଉପରେ ଯେଉଁମାନଙ୍କ ଘର ଯେଉଁ ଅଛି ପୁରୀ ବଡ଼ଦାଣ୍ଡକୁ ଲାଗିକି ଅଛି ସେମାନଙ୍କ ଘର ଉପରକୁ ପୋଲିସ ଫୋର୍ସ ଯିବେ ଏବଂ କୌଣସି ପରିବାର ସଦସ୍ୟଙ୍କୁ କୌଣସି ପ୍ରକାରରେ ବଡ଼ଦାଣ୍ଡକୁ ଆସିବାକୁ ଯିବା ଯିବାକୁ ଦିଆଯିବ ନାହିଁ ଏବଂ ନୀତିକାନ୍ତି ସମ୍ପର୍କରେ ଆମେ କହିବା ଆଉ କିଛି ସମୟ ପରେ ଆଜ୍ଞାମାଳ ବିଜୟ ହେବ ବୋଲି ନୀତି ନୀତିକାନ୍ତି ସମ୍ପନ୍ନ ହେବ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଛି ଏବଂ ଜିଲ୍ଲା ଜିଲ୍ଲା ପ୍ରଶାସନ ସହିତ ଶ୍ରୀମନ୍ଦିର ପ୍ରଶାସନ ଏବଂ ଯେଉଁ ସ୍ୱତନ୍ତ୍ର କମିଟି ଅଛି ଯେଉଁ ସ୍ୱତନ୍ତ୍ର କମିଟି ଅର୍ଥାତ୍ ତାକୁ ସୁପରିଚାଳନା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ ଗଠନ ସ୍ୱତନ୍ତ୍ର କମିଟି ଗଠନ ହୋଇଛି ଏଥିରେ ବହୁତ ଓ ଏସ୍ ଅଫିସରଙ୍କଠୁ ନେଇ আইএএস অফিস বর্তমান নিজে জিলাপাল নিজে শ্রীমন্দির প্রশাসন যদি কে তাহলে সবপ্র প্রস্তুতি সরি আসলে রথযাত্রা যদিও বিনা ভক্ত রেব কিন্তু যেভাবে ভাবে নীতিকাণি পরম্পরা এবং খাশ সময় নির্ঘণ্ট অনুসারে যেমন হওয়ার কথা প্রস্তুতি করা